ହେଉଛି ବିଜୁ ଜନତା ଦଳର ନେତାମାନଙ୍କୁ ସେଠି ଥଇଥାନ କରିବା ପାଇଁ ବାର ଖୋଲିଛନ୍ତି। ଦୁଇ ବର୍ଷ ଭିତରେ ଯେତେ ବାର ଖୋଲା ହେଇଛି ପଲ୍ଲୀ ଅଞ୍ଚଳରେ ସବୁ ବିଜୁ ଜନତା ଦଳର ନେତାମାନେ ସେ ବାର୍ରେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ସି ବିଚ୍ରେ ଖୋଲା ହେବ ଦୁଇଟି କଥା ହେବ। ବିଜୁ ଜନତା ଦଳର ନେତାମାନେ ତାହିଁରେ ସମ୍ପୂର୍ଣ୍ଣ ଭାବରେ ଉତ୍ତପୃତ ଭାବରେ ଜଡ଼ିତ ରହିବେ, ତାଙ୍କର ରିଲେସନ୍ ନାଁରେ କରାଯିବ ଏବଂ ତା ସହିତ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ପରିବାରର ବ୍ୟବସ୍ଥା ରହିଛି, ତାକୁ ନଷ୍ଟ କରିବା ନଷ୍ଟ କରିଦେବେ। ଯେତେ ବାର ଖୋଲିବେ ମଦୁଆ ସେତେ ସୃଷ୍ଟି କରିବେ, ଟୁରିଜିମ୍ ବଢ଼ିବ। ଆଜ୍ଞା ଟୁରିଜିମ୍ ବଢ଼ି, ଏବେ ଟୁରିଜିମ୍ ଆସୁନାହାନ୍ତି, ଟୁରିଜିମ୍ ସବୁଟା ଅଛନ୍ତି। ମଦ ତ ଗୋଆ ଭଳିଆ କ'ଣ, ମଦ ତ ଚାରିଆଡ଼େ ମିଳୁଛି, ଗାଁ ଗହଳି, ପାନ ଦୋକାନ, ତାଡ଼ି ଦୋକାନ, ମାଡ଼ି ଦୋକାନ, କାଢ଼ି ଦୋକାନ, ଲୁହା ଦୋକାନ, ଛଡ଼ ଦୋକାନ, ଛୋଟ ଦୋକାନ ସବୁ ସବୁ ଦୋକାନ, ଆଉ କେଉଁଠି ବାକି ନାହିଁ। ଗୋଆ ବୋଲି ଆଉ କ'ଣ ଆଣୁନାହାନ୍ତି, ଟୁରିଷ୍ଟ କ'ଣ ଆଣିବେ, ଟୁରିଷ୍ଟ ଆଉ କ'ଣ ଆଣନ୍ତୁ, ପରିବେଶ ସମ୍ପୂର୍ଣ୍ଣ ନଷ୍ଟ। ମଦ କ୍ରିଏଟ ବାର ଖୋଲିବେ, ପରିବେଶ ସମ୍ପୂର୍ଣ୍ଣ ସଂସ୍କୃତି, ଓଡ଼ିଶା ସଂସ୍କୃତି ଗୋଆ ସଂସ୍କୃତି ସହିତ ସମ୍ପର୍କ ନାହିଁ। ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ମା ଭଉଣୀର ସଂସ୍କୃତି, ଭାଇ ଭାଇର ସଂସ୍କୃତି ଯେଉଁ ରହିଛି, ବାପା ମାଆର ଯେଉଁ ସଂସ୍କୃତି ରହିଛି, ବନ୍ଧୁବାନ୍ଧବ କୁଟୁମ୍ବର ଯେଉଁ ସଂସ୍କୃତି, ଆମେ ହେଉଛୁ କୁଟୁମ୍ବ ପ୍ରେମୀ। ଓଡ଼ିଆ ଭାଇମାନେ ହେଲେ କୁଟୁମ୍ବ ପ୍ରେମୀ, ପରିବାର ପ୍ରେମୀ, ଆମର ସମ୍ପତ୍ତି ହେଉଛି ଆମ ପରିବାର। ଏ ଯେଉଁ ପ୍ରେମଟାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଇଏ ଗୋଟେ ଷଡ଼ଯନ୍ତ୍ର।